ନମସ୍କାର, ମୁଁ ଶୁଭ୍ରା। ଆପଣମାନଙ୍କୁ ମୋ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଅତ୍ୟନ୍ତ ଦିବ୍ୟ ବ୍ୟକ୍ତିତ୍ୱର ଅଧିକାରୀ, ଯାହାଙ୍କ ବାଣୀ ଅନେକ ଯୁବକଙ୍କୁ ଆଧ୍ୟାତ୍ମିକତା ତଥା ଦେଶଭକ୍ତି ଦିଗରେ ପ୍ରେରିତ କରିଛି, ସିଏ ହେଉଛନ୍ତି ମହାନ ଯୁବ ସନ୍ନ୍ୟାସୀ ସ୍ୱାମୀ ବିବେକାନନ୍ଦ। ତାଙ୍କ ଗୁରୁ ରାମକୃଷ୍ଣ ପରମହଂସ, ଯାହାଙ୍କୁ କିଏ ବା ନ ଜାଣେ। ଆଜି କିନ୍ତୁ ମୁଁ ଯାହାଙ୍କ ସମ୍ବନ୍ଧରେ ଏହି ଭିଡ଼ିଓରେ କହିବି, ସିଏ ହେଉଛନ୍ତି ସ୍ୱାମୀ ବିବେକାନନ୍ଦଙ୍କ ଗୁରୁ ରାମକୃଷ୍ଣ ପରମହଂସଙ୍କର ସହଧର୍ମିଣୀ, ଅର୍ଦ୍ଧାଙ୍ଗିନୀ ତଥା ସ୍ତ୍ରୀ ମା ଶାରଦା। ମା ଶାରଦା ଜଣେ ସର୍ବସୁଲକ୍ଷଣୀ, ଦୟାମୟୀ, ପତିବ୍ରତା, କର୍ତ୍ତବ୍ୟପରାୟଣା ଏବଂ ମମତାମୟୀ ନାରୀ ଥିଲେ। ସେ ବଙ୍ଗ ପ୍ରଦେଶର ବାଙ୍କୁଡ଼ା ଜିଲ୍ଲାର ଜୟରାମବାଟୀ ଗ୍ରାମର ରାମଚନ୍ଦ୍ର ମୁଖୋପାଧ୍ୟାୟ ଏବଂ ତାଙ୍କ ସହଧର୍ମିଣୀ ଶ୍ୟାମାସୁନ୍ଦରୀ ଦେବୀଙ୍କର ପୁତ୍ରୀ ରୂପେ ଜନ୍ମଗ୍ରହଣ କରିଥିଲେ। ମା ଶାରଦାଙ୍କର ପିତାମାତା ରାମଚନ୍ଦ୍ର ମୁଖୋପାଧ୍ୟାୟ ଏବଂ ଶ୍ୟାମାସୁନ୍ଦରୀ ଦେବୀ ଈଶ୍ୱର ବିଶ୍ୱାସୀ, ପରୋପକାରୀ ଏବଂ ଉତ୍ତମ ବ୍ୟକ୍ତିତ୍ୱର ଅଧିକାରୀ ଥିଲେ। ଏହା ସେତେବେଳର କଥା, ଯେତେବେଳେ ମା ଶାରଦା ଧରାପୃଷ୍ଠରେ ପଦାର୍ପଣ କରିନଥାନ୍ତି। ନିଃସନ୍ତାନ ଦମ୍ପତି ଈଶ୍ୱରଙ୍କ ଉପରେ ବିଶ୍ୱାସ ରଖିଥିଲେ ଏବଂ ତାଙ୍କୁ ପ୍ରାର୍ଥନା କରୁଥିଲେ ଏବଂ ତାଙ୍କ ପ୍ରାର୍ଥନା ଫଳବତୀ ହେଲା ମଧ୍ୟ। ଏକ ଦ୍ୱିପ୍ରହରେ ରାମଚନ୍ଦ୍ର ମୁଖୋପାଧ୍ୟାୟ ଶୋଇଥିବା ସମୟରେ ସ୍ୱପ୍ନରେ ଦେଖିଲେ, ଏକ ସର୍ବସୁଲକ୍ଷଣୀ କନ୍ୟା ତାଙ୍କର ପଛପଟୁ ବେକରୁ କୁଣ୍ଢେଇ ପକେଇ କହୁଛି, "ବାପା, ମୁଁ ଆସିଗଲି।" ସ୍ୱପ୍ନରୁ ଉଠିଲା ପରେ ରାମଚନ୍ଦ୍ର ଦେଖିଲେ ଯେ ପାଖରେ କେହି ନାହାନ୍ତି, କିନ୍ତୁ ସେ ବୁଝିଗଲେ ଯେ ଅବଶ୍ୟ ହିଁ କୌଣସି ଦେବୀ ତାଙ୍କ କୋଳକୁ ଶୀଘ୍ର ଆସୁଛନ୍ତି। ଠିକ୍ ସେହିଦିନ ତାଙ୍କ ସ୍ତ୍ରୀ ଶ୍ୟାମାସୁନ୍ଦରୀ ଦେବୀ ତାଙ୍କ ବାପଘର ଗାଁକୁ ପାଲା ଶୁଣିବା ପାଇଁ ଯାଇଥାନ୍ତି। ବାଟରେ ଫେରୁ ଫେରୁ ସନ୍ଧ୍ୟା ହେଇଗଲା ଏବଂ ସେ ବହୁତ ଥକି ଯାଇଥିଲେ। ରାସ୍ତାରେ ଗୋଟିଏ ମନ୍ଦିର ପାଖରେ ଗୋଟିଏ ବେଲ ଗଛ ତଳେ ଶ୍ୟାମାସୁନ୍ଦରୀ ଦେବୀ ହାଲିଆ ମେଣ୍ଟେଇବା ପାଇଁ ବସି ପଡ଼ିଥିଲେ। ସେ ବସିଛନ୍ତି ଏବଂ ତାଙ୍କୁ ଏପରି ଲାଗୁଛି, ଯେମିତି ସେ ବେଲ ଗଛରୁ ଗୋଟେ କନ୍ୟା ଓହ୍ଲେଇ ଆସୁଛି ଆଉ ତାଙ୍କୁ ପଛଆଡ଼ୁ କୁଣ୍ଢେଇ ଧରି କହୁଛି, "ମା, ମୁଁ ତୁମ ପାଖକୁ ଆସିଗଲି।" ଆଉ ଠିକ୍ ସେହି ସମୟରେ ଶ୍ୟାମାସୁନ୍ଦରୀ ଦେବୀ ଅନୁଭବ କଲେ ଯେ କିଛି ଗୋଟାଏ ବାୟୁ ଯେପରି ତାଙ୍କ ଗର୍ଭ ଭିତରକୁ ପ୍ରବେଶ କଲା ଏବଂ ସେ ମୂର୍ଚ୍ଛା ଗଲେ। କିଛି ଦିନ ପରେ ଜଣାପଡ଼ିଲା ଯେ ସେ ଗର୍ଭବତୀ ଅଛନ୍ତି। ତେବେ ନିଃସନ୍ତାନ ଦମ୍ପତିଙ୍କ ଦୁଃଖକୁ ଦୂର କରି 1853 ମସିହା ଡିସେମ୍ବର 22 ତାରିଖ, ପୌଷ ମାସ କୃଷ୍ଣପକ୍ଷ ସପ୍ତମୀ ତିଥିରେ ଏକ ଗୁରୁବାର ଦିନ ସନ୍ଧ୍ୟା ସମୟରେ ସେହି ବ୍ରାହ୍ମଣ ଦମ୍ପତିଙ୍କ ଜ୍ୟେଷ୍ଠ କନ୍ୟା ରୂପେ ମା ଶାରଦା ଜନ୍ମଲାଭ କରିଥିଲେ। ପୂର୍ବରୁ ଦେଖିଥିବା ସ୍ୱପ୍ନ କଥା ମନେ ପକାଇ ରାମଚନ୍ଦ୍ର ମୁଖୋପାଧ୍ୟାୟ ଉପଲବ୍ଧ କଲେ ଯେ ଗୁରୁବାର ଦିନ ସନ୍ଧ୍ୟା ସମୟରେ କେବଳ ଲକ୍ଷ୍ମୀ ଠାକୁରାଣୀ ହିଁ ତାଙ୍କ ଘରକୁ ଆସିଛନ୍ତି। ଏହା ଚିନ୍ତା କରି ସେ ତାଙ୍କ କନ୍ୟାର ନାମ ଶାରଦାମଣି ରଖିଥିଲେ, ଯାହାଙ୍କ ଡାକ ନାଁ ସେ ଅତି ଆଦରରେ ସାରୁ ବୋଲି ଦେଇଥିଲେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ନମସ୍କାର।